ୱେଲକମ୍ ଟୁ କେପିଏସ୍ ଷ୍ଟଡ଼ି ଟ୍ୟୁଟୋରିଆଲ ରଚନା ବାୟୁ ପ୍ରଦୂଷଣ ଉପକ୍ରମ ଅତି ପ୍ରାଚୀନ କାଳରୁ ଆମ ଦେଶରେ ପରିବେଶ ସଚେତନତା ପ୍ରଚଳିତ ପାଣି ପବନ ମୃତ୍ତିକା ଓ ଆକାଶର ଉପାସନା ବେଦରେ ବର୍ଣ୍ଣିତ କିନ୍ତୁ ସମୟକ୍ରମେ ଭାରତୀୟଙ୍କ ଜୀବନଶୈଳୀରେ ଆସିଛି ଘୋର ପରିବର୍ତ୍ତନ ଫଳତଃ ମନୁଷ୍ୟର କ୍ରିୟାକଳାପରୁ ପରିବେଶ ହୋଇଛି ପ୍ରଭାବିତ ଓ ପ୍ରଦୂଷିତ ପରିବେଶ ପ୍ରଦୂଷଣର ବିଭିନ୍ନ ସ୍ତର ମଧ୍ୟରୁ ବାୟୁ ପ୍ରଦୂଷଣ ଅନ୍ୟତମ ବାୟୁ ପ୍ରଦୂଷଣ କ'ଣ ଆମ ପୃଥିବୀ ବାୟୁମଣ୍ଡଳ ଦ୍ୱାରା ଆଚ୍ଛାଦିତ ବାୟୁ ଏକ ମିଶ୍ରିତ ଉପାଦାନ ଏଥିରେ ତିନୋଟି ମୁଖ୍ୟ ଗ୍ୟାସ୍ ହେଲେ ଅମ୍ଳଜାନ କୋଡ଼ିଏ ଦଶମିକ ନଅ ଶତକଡ଼ା ଜବକ୍ଷାର ଯାନ ଅଣାଅଶୀ ଶତକଡ଼ା ଓ ଅଙ୍ଗାରକା ଅମ୍ଳ ଶୂନ ଦଶମିକ ଶୂନ ତିନି ଶତକଡ଼ା ଏତଦ୍ ବ୍ୟତୀତ ଅନ୍ୟ କେତେକ ଗ୍ୟାସ୍ ମଧ୍ୟ ଏଥିରେ ରହିଥାଏ ଅମ୍ଳଜାନ জীবজগত শ্বাসক্রিয়া ও দহন কার্য ব্যবহৃত জবক্ষার যান সম পরিমাণ আবশ্যক অঙ্গারকাম উদ্ভিদ জগতর খাদ্য প্রস্তুতি সাহায্য করে থাকে বায়ুে রই অম্লজান জবক্ষার যান ও অন্যান্য গ্যাস মান সাধারণত অপরিবর্তনীয় এই গ্যাস মান অনুপাতের কৌশি প্রকারর পরিবর্তন ঘটলে তাহা জীবজগত প্রভাবিত করে ବିଭିନ୍ନ ଉପାଦାନମାନଙ୍କ ମଧ୍ୟରୁ ଗୋଟିକର ସ୍ଥିତିରେ ବିଜୁତି ଓ ପରିବର୍ତ୍ତନ ଘଟିଲେ ତାହା ଜୀବଜଗତକୁ ପ୍ରଭାବିତ କରିଥାଏ ବାୟୁରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକର ସମୀକରଣରେ ବୈଷମ୍ୟ ଓ ଅସନ୍ତୁଳନତା ସୃଷ୍ଟି ହିଁ ବାୟୁ ପ୍ରଦୂଷଣ କ୍ରମଶଃ ବାୟୁମଣ୍ଡଳରେ ଜବକ୍ଷାରଜାନ ଗନ୍ଧକ ଓ ହାଇଡ୍ରୋକାର୍ବନ ଇତ୍ୟାଦି ବିଷାକ୍ତ ବାଷ୍ପର ପରିମାଣ କ୍ରମଶଃ ବୃଦ୍ଧି ପାଉଛି ସୁତରାଂ ବାୟୁ ପ୍ରଦୂଷଣ ସମଗ୍ର ମାନବ ଜାତି ପାଇଁ କେବଳ ଶିରୋବ୍ୟଥାର କାରଣ ହୋଇନାହିଁ জীবননাশর আতঙ্ক সৃষ্টি করেছে বায়ু প্রদূষণর কারণ বায়ু প্রদূষণ কারণ ও উৎস নানাবিধ ধূয় বায়ু প্রদূষণ এক মুখ্য কারণ আমশের ঘরো রোষাড় নির্গত ধূঁ বিপদ সৃষ্টিকারী বায়ু প্রদূষক অটে এক জনিত পরীক্ষার উপলব্ধ যে তিন ঘণ্টার বিষাক্ত রোষ শরীরের প্রবেশ করা দ্বারা যে ক্ষতি সাধন করে তাহা কোডিয়ে প্যাকেট সিগারেট টানিবা ও কড়কারখানার শ্রমিক মানে আঠ ঘন্টার প্রশ্বাস রূপে গ্রহণ করে ধূয় ঠার অধিক মারাৎমক ভারতের প্রতিষ্ঠিত তাপজ বিদ্যুৎ কেন্দ্রগুড়ি জারণী ভাবে কৈলা ব্যবহার করে থাকে এই বিদ্যুৎ উৎপাদন কেন্দ্রগুড়ি বিশেষভাবে উড়া পাউশ সলফর ডাইঅক্সাইড নির্গত হয়ে বাায়ুমণ্ডল প্রদূষিত করে প্রত্যেক কলকারখানার নির্গত বিষাক্ত ধূঁ আমার জীবনোপযোগী বাড়লের অসন্তুলতা সৃষ্টি করুচি অম্লবর্ষা বায়ু প্রদূষণর অন্যতম কারণ কুপ্রভাব ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ କବଳିତ ହୋଇଥାନ୍ତି ବାୟୁମଣ୍ଡଳ ଦୂଷିତ ହୋଇ ଓଜନ ସ୍ତରର କ୍ଷତି ସାଧନ କରିଥାଏ ଏହାଦ୍ୱାରା ସୌର ରଶ୍ମିରେ ଥିବା ଅତିବାାଇଗଳୀ ରଶ୍ମି ପୃଥିବୀ ଉପରେ ପଡ଼ି କର୍କଟ ପରି ଭୟାନକ ଓ ମାରାତ୍ମକ ରୋଗ ସୃଷ୍ଟିର କାରଣ ହୋଇଥାଏ ବାୟୁ ପ୍ରଦୂଷଣ ଯୋଗୁଁ ବେଳେବେଳେ ଅମ୍ଳବୃଷ୍ଟି ହୋଇଥାଏ ଏହାର ପ୍ରଭାବରେ ପନିପରିବା ଜାତୀୟ ଉଦ୍ଭିଦର ପତ୍ର ରୋଗାକ୍ରାନ୍ତ ହୋଇଥାଏ ଗଛ ମରିଯିବା ସହ ধাতবক্ষ ঘটি সূতা লুগা ও সার কারখানার নির্গত গ্যাস দ্বারা কাশ শ্বাস যক্ষ্মা ব্রোঙ্কাইটস রোগ ও শ্বাস নড়ী জনিত রোগ হয়ে থাকে বায়ু প্রদূষণর প্রতিকার মানব সমাজ বায়ু প্রদূষণ প্রমুখ কারণ হয়ে সর্বপ্রথমে লোক মানুষ বায়ায়ু প্রদূষণ কুপরিণতি সম্পর্কের সচেতনতা সৃষ্টি করাই উচিত ରୋଷେଇଶାଳାରୁ ନିର୍ଗତ ବିଷାକ୍ତ ବାଷ୍ପକୁ ହ୍ରାସ କରିବା ପାଇଁ ବିକଳ୍ପ ଜାଳେଣୀ ଓ ଉନ୍ନତ ଚୁଲାର ବ୍ୟବହାର ଜରୁରୀ ମନେହୁଏ ଯାନବାହାନ ଧୂଆଁର ବିଷାକ୍ତ ଗୁଣକୁ ହ୍ରାସ କରିବା ପାଇଁ ଇନ୍ଧନର ଗୁଣାତ୍ମକ ବିକାଶ ତଥା ଉନ୍ନତମାନର ଇଞ୍ଜିନ୍ ଜ୍ଞାନକୌଶଳର ବିକାଶ ସର୍ବାଗ୍ରେ ଆବଶ୍ୟକ ଯାନବାହାନ ସଂଖ୍ୟା ହ୍ରାସ କରାଯିବା ସ୍ପୃହଣୀୟ ମନେହୁଏ ପୁରାତନ ଯାନ ସବୁକୁ ବିଦାୟ ଦେଇ ନୂତନ ଯାନର ବ୍ୟବହାର ଦ୍ୱାରା ପ୍ରଦୂଷଣ ହ୍ରାସତର ହେବ শিপ সংস্থা মানক এইৰে গুৰুদায়িত্বে প্ৰদূষণ হ্ৰাসক অত্যাধুনিক ফিল্টৰ ইলেক্ট্ৰোনিক প্ৰেচিবিটৰ ও স্কুবৰ ইত্যাদি যন্ত্ৰাঞ্চ ব্যৱহাৰ কৰিব উচিত সেইপৰি ক্ষতিকাৰক ক্ল'ৰোফিউৰ কাৰ্বন বাষ্পৰ বনাৰ উপ গুৰুত্ব দিয়া যোৱা উচিত उपसंहार समस्त प्रकार प्रदूषण जीवजगत पनि कतिकारक बा प्रदूषण र स्रष्टा निजे मनिस सूतरा मनिस निजे बदल दरकार निजर प्रदूषण मुक्त गरि सुस्थ शान्त परिवेश सृष्टिपनिज्ञाबद्ध उचित ଏହା ସହିତ ପ୍ରଦୂଷଣମୁକ୍ତ ପୃଥିବୀ ପାଇଁ ମିଳିତ ଜାତିସଂଘ ପରି ଆନ୍ତର୍ଜାତିକ ଅନୁଷ୍ଠାନଗୁଡ଼ିକ ଅହରହ ଉଦ୍ୟମରତ ରହିବା ସର୍ବଦୋ କର୍ତ୍ତବ୍ୟ ସମୟ ଥାଉ ଥାଉ ପଦକ୍ଷେପ ନେବା ବୁଦ୍ଧିମାନର କର୍ତ୍ତବ୍ୟ ହେବ ନଚେତ୍ ବାୟୁ ପ୍ରଦୂଷଣ ପ୍ରଭାବରୁ ମାନବ ସଭ୍ୟତାର ଅବସାନ ଘଟିବ ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍